ଆଜି ଭାରତ ଇଂଲଣ୍ଡ ମଧ୍ୟରେ ହେବ ସେମିଫାଇଟ୍। ଭାରତୀୟ ସମୟ 1:30ରେ ଆଡିଲେଡ୍ରେ ହେବେ ମୁହାଁମୁହିଁ। ଉଭୟ ଦଳ ପରସ୍ପର ବିପକ୍ଷରେ ସ୍ୱତନ୍ତ୍ର ରଣନୀତି ନେଇ ମଇଦାନକୁ ଓହ୍ଲାଇବେ। ଟି20 ବିଶ୍ୱକପ୍ ଫାଇନାଲ୍ ଟିକେଟ୍ ହାତେଇବା ପାଇଁ ବଟଲର ଏଣ୍ଡ କୋ ଏବଂ ରୋହିତ ଏବଂ କୋ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଗତକାଲି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ଆଜି ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଖେଳାଯିବ। ଯେଉଁ ଦଳ ବିଜୟୀ ହେବ 13 ନଭେମ୍ବରରେ ପାକିସ୍ତାନ ସହିତ ଫାଇନାଲ୍ ମ୍ୟାଚ୍ ଖେଳିବ। ଦ୍ୱିତୀୟ ସେମିଫାଇନାଲରେ ଯଦି ବର୍ଷା କାରଣରୁ ଇଂଲଣ୍ଡ ଓ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯାଇ ନପାରେ ଏବଂ ରିଜର୍ଭ ଡେରେ ମଧ୍ୟ ଖେଳ ନ ହୁଏ ତାହେଲେ ଭାରତ ପାଖରେ ଫାଇନାଲ୍ ଖେଳିବାର ସୁଯୋଗ ରହିଛି। କାରଣ ଇଂଲଣ୍ଡଠାରୁ ଗୋଟିଏ ପଏଣ୍ଟ ଆଗରେ ରହିଛି ଭାରତ। ସୁପର 12 ପର୍ଯ୍ୟାୟରେ ଇଂଲଣ୍ଡ 7 ପଏଣ୍ଟ ପାଇଥିବା ବେଳେ ଭାରତ 5ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ରେ ବିଜୟ ଲାଭ କରି 8 ପଏଣ୍ଟ ପାଇଅଛି।